ହାଏ, ତ ନମସ୍କାର ମିତ୍ର। ତ ଆଜି ଅଛି ଆମ ଗାଁର ଗୋଟେ ସାଙ୍ଗ ଘର ଗୋଟେ ଗଡ଼ ଲେଉଟାଣି କାମ ତା ଶାଶୁ ଘରେ। ତ ସେଥିପାଇଁ ଆମକୁ ସେ ଇନଭିଟେସନ୍ ଦେଇଥିଲା। ତ ଆମେ ସାଙ୍ଗେ ସାଙ୍ଗେ ବାହାରିକିରି ଯାଇଥିଲୁ, କିନ୍ତୁ ଅଧା ବାଟ ଯାଇଛି କି ନାହିଁ, ଗାଡ଼ିର ତେଲ ସରିଗଲା। 150 ଟଙ୍କା ଚୁକିକିରି ତେଲ ପକେଇଲୁ। ତାପରେ ତେଲ ପକେଇକି ଅଧା ବାଟ ଯାଇଛୁ କି ନାହିଁ, ଅଧା ବାଟରେ ଗାଡ଼ିର ଚକା ପାଙ୍ଚର। ତାକୁ ଠିକ୍ କରିବାକୁ ଯାଇ ଦିନ ଦହପର ହେଇଗଲା। ତ ଗାମୁଛା ଆଉ ଚଷମା ଘୋଡ଼ି ଧରଧାର ହେଇକିରି ସ୍ପିଡ଼ ମାଡ଼ ଯାଇକିରି ଆମେ ଫାଇନାଲି ପହଞ୍ଚି ଗଲୁ ସେ କୁଣିଆ ଗାଁରେ। ଯାଇକି ଆମକୁ ଦେଇଥିଲେ ଥଣ୍ଡା ପାଣିକୁ ବିସ୍କେଟ୍, ମିକ୍ସଚର। ତାକୁ ଶାନ୍ତିରେ ଆମେ ବସିଥିଲୁ ଆଉ ଖାଇଥିଲୁ। ତ ଥଣ୍ଡା ପାଣି ପିଇବୁ, ଆମକୁ ଗରମ ଲାଗିଗଲା। ତେଣୁ ସେମାନେ ସିଲପ୍ୟାକ୍ ଥିବା କୁଲରକୁ ଆମ ଆଗରେ ଆଣି ଥୋଇଦେଲେ ଆଉ ଫ୍ୟାନ୍ ଚାଲୁ କରିଦେଲେ। ସେ ଫ୍ୟାନ୍ରେ ବସି ବସି ଆମର ଖାଇବା ପିଇବା ଟାଇମ୍ ଆସିଗଲା। ଯାଇକି ଆମେ ବସି ପଡ଼ିଲୁ ଖାଇବା ପାଇଁ। ସମସ୍ତେ ମଧ୍ୟ ଆମ ଚାରିପଟେ ବସି ପଡ଼ିଲେ ଖାଇବା ପାଇଁ, କିନ୍ତୁ କିଛି ଦେଇନ, ଜଗିକିରି ଖାଇଲୁ। କିନ୍ତୁ ଆଣ୍ଟି କିଛି ଗୋଟେ କହୁଥିଲେ, ଶୁଣନ୍ତୁ କ'ଣ କହୁଛନ୍ତି। ତାପରେ ଆମେ ଖାଇସାରି ଆମ ସାଙ୍ଗମାନଙ୍କ ସହ ଆମେ ଗାଡ଼ିରେ ବସିଲୁ। ଧୂଆଁଦାର ମାଡ଼, ଧୂଆଁଦାର ମାଡ଼ ଦେଇକିରି ଆମେ ଆମର ଗାଁକୁ ପଳେଇ ଆଇଲୁ। ଅଧା ବାଟରେ ଦେଖିଲୁ କି ଗୋଟେ ପୂଜା ପାଠ ଚାଲିଥିଲା।